ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ, ମୋ ପାଟପୁର ମତ ସୁନ୍ଦର। ମୁଁ ପାଟପୁର ଜଣେ ପଞ୍ଚାୟତର ଜଣେ ଡ୍ରାଇଭର। ମୋ ସାଙ୍ଗରେ ମୋ ଭାଇ ଅଛନ୍ତି ଅଶାନ୍ତ କୁମାର ସାହୁ। ଆମେ ଆଜି ଗାଁକୁ ଗୋଟେ ବୋଲର ଆସିଥିଲା। ସେ ବୋଲର ପଛରେ ଗୋଟେ ବ୍ୟାନର ମରା ହେଇଛି। ସେ ବ୍ୟାନରଟି ଭଲକରି ପଢ଼ନ୍ତୁ। ବନ୍ଦ ବନ୍ଦ ଡ୍ରାଇଭର ଏକତା ମହାମଞ୍ଚ ଅନୁକୂଳରେ ମାର୍ଚ୍ଚ 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କର, ଆନ୍ଦୋଳନ ସହ ଡ୍ରାଇଭର ଧର୍ମଘଟ। ଭାଇ, ଏ ଗାଡ଼ିଟି ଆମେ ଦେଖିଲା ପରେ ଆମ ମନ କୁଣ୍ଡମୁଟ ହେଇଗଲା। ଆମେ ଏବେ ଯାଉଛୁ, ଗାଡ଼ିର ଡ୍ରାଇଭର ଭାଇ ଜଣେ କିଏ ଅଛନ୍ତି, ତାଙ୍କୁ ଟିକେ ଆମେ ଦେଖିବୁ। ଆସନ୍ତୁ। ଆମ ଭାଇ ଆମର ମାନେ ଏରସମା ବ୍ଲକର ଜୟ ଜଗନ୍ନାଥ। ସଭାପତି ମହୋଦୟ କିଶୋର ଭାଇ। ଭାଇ, ଏ ଯେଉଁ ବ୍ୟାନରଟି ପଛପଟେ ମାରିଛନ୍ତି, କ'ଣ ପାଇଁ ମାରିଛନ୍ତି, ତାର ଟିକେ ଇଏ ବୁଝାନ୍ତୁ। ଆମର ତ ମାର୍ଚ୍ଚ 15 ପାଇଁ ଯେଉଁ ଲେଖା ଜୟ ମାରିଛନ୍ତି। ଜଗନ୍ନାଥ ସମସ୍ତ ଭାଇମାନଙ୍କୁ। ଯାହା ହଉ ଭାଇ, ମୁଁ ଆଜି କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତକୁ ଆସିଥିଲି। ଗାଡ଼ି ତ ଏଠି ଠିଆ ହେଇଥିଲା। ଭାଇମାନେ କେତେବେଳେ ଆସି ଭିଡ଼ିଓ କରିସାରିଲେ ମୁଁ ମଧ୍ୟ ଜାଣିନି। ଯାହା ହଉ, ଭାଇମାନଙ୍କୁ ଧନ୍ୟବାଦ, କୁଜଙ୍ଗ ବ୍ଲକର ଭାଇମାନେ। ମୁଁ ଏରସମା ବ୍ଲକ ଦାୟିତ୍ୱରେ କିଶୋର ଚନ୍ଦ୍ର ବେହେରା। ଭାଇ, ଯେଉଁ ବ୍ୟାନର ମରା ହେଇଛି, ଆମର ଭାଇମାନେ କହୁଛନ୍ତି ଯେମିତି, ଏ ବ୍ୟାନର ମାରିବାର ଉଦ୍ଦେଶ୍ୟ ହେଉଛି ସର୍ବପ୍ରଥମେ ଜନସାଧାରଣମାନଙ୍କୁ ସଚେତନତା କରାଇବା। ମାର୍ଚ୍ଚ 15 ତାରିଖ ଯେଉଁ ଷ୍ଟେରିଂ ଛାଡ଼େ ଆନ୍ଦୋଳନ, ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଏ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମସ୍ତ ଜନସାଧାରଣଙ୍କୁ ମୁଁ ସର୍ବପ୍ରଥମେ ହାତ ଯୋଡ଼ି ଅନୁରୋଧ କରିବି, ଆପଣମାନେ 15 ତାରିଖ ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କର ଅତି ଆବଶ୍ୟକ ଜିନିଷ ନିଶ୍ଚିନ୍ତ ଭାବରେ କିଣିକିରି ଘରେ ରଖନ୍ତୁ। ଖାସ୍ କରି ଯେଉଁମାନଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି, ସେଇମାନେ ନିହାତି ଟିକେ ମୋ କଥାଟାକୁ ଗୁରୁତ୍ୱ ଦିଅନ୍ତୁ। ଏବଂ ମୁଁ ଅନୁରୋଧ କରିବି 30ଟା ଜିଲ୍ଲାର ସମସ୍ତ ଭାଇମାନଙ୍କୁ, ତା ସହିତ ଖାସ୍ କରି କୁଜଙ୍ଗ ବ୍ଲକର ସମସ୍ତ ଭାଇମାନଙ୍କୁ ଏବଂ ଏରସମା ବ୍ଲକର ସମସ୍ତ ଭାଇମାନଙ୍କୁ। ସମସ୍ତେ ଆମେ ଗାଡ଼ି ଚଲାଉଛେ। ଏ ଗାଡ଼ି ମୋର ନୁହେଁ, ମାଲିକର ଗାଡ଼ି। ମୁଁ ମଧ୍ୟ ମାଲିକର ଗାଡ଼ି ଚଲାଉଛି, କିନ୍ତୁ ମାଲିକଙ୍କ ପରାମର୍ଶ ନେଇକିରି ମୁଁ ମଧ୍ୟ ଆକୁ ମାରିଛି। ଆପଣମାନେ ମନ ଇଚ୍ଛା ମାରନ୍ତିବେନି। କୌଣସି ଭାଇ ଯଦି ମାରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣଙ୍କ ମାଲିକର ପରମିସନ୍ ନେବେ, ତାପରେ ନିଶ୍ଚିନ୍ତ ଭାବରେ ମାରିବେ ମାରିବେ। ଆଉ ଆକୁ ମାରିବାର କାରଣ ବି ଆଉ ଗୋଟେ ଅଛି। ମେନ୍ ଯେଉଁମାନେ ସରକାରୀ ଲୋକମାନେ ବା ରାଜନୈତିକ ଦଳ ଲୋକମାନେ, ମାନେ ନିହାତି ମାନେ ସେଇମାନେ ହିଁ ଏବେଠାରୁ ସତର୍କ ହୁଅନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘକୁ ଆପଣମାନେ ଯେଉଁ ଭାଙ୍ଗିକିରି ଖିନଭିନ କରିବାକୁ ଚାହୁଁଥିଲେ, କାରଣ ଆପଣମାନେ ବୋଧେ ଭୁଲି ଯାଇଥିଲେ, ଜଣେ ଥରେ ଝୁଣ୍ଟି ପଇଲା ପରେ ତାପରେ ସେ ନିଶ୍ଚିନ୍ତ ଆଉ ଥରେ ଶକ୍ତ ହୁଏ। ଆଉ ଆପଣମାନେ ବି ଗୋଟେ କଥା ମନେ